ମୁଁ ସଞ୍ଜୟ ନାୟକ, ଫିଲ୍ମ ପ୍ରଡ୍ୟୁସର୍। ଆକ୍ଚୁଆଲି ଆମେ ରେଭେନ୍ସା ଯେଉଁ ବ୍ୟାଚ୍ 89 ବ୍ୟାଚ୍ ଅଛୁ, ଏବେ ଯେଉଁ ଡିଜିଟାଲ୍ ଯୁଗରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଗଲାଣି, ମୋବାଇଲ୍ରେ ଆମେ ସବୁ କଣ୍ଟାକ୍ଟ କରିକି, କାରଣ ବହୁତ ଦିନ ହେଲା ପରେ 30 ବର୍ଷ ଗ୍ୟାପ୍ ହୋଇଗଲାଣି, ତେଣୁ ଆମେ ମୋବାଇଲ୍ରେ କଣ୍ଟାକ୍ଟ କରିକି ବର୍ଷ ବର୍ଷ ଆମର ମେମ୍ବରସିପ୍ ବଢ଼ୁଛନ୍ତି। ଆମେ 3 ବର୍ଷ ହେଲା ଆରମ୍ଭ କରିଥିଲୁ ଏଇଟା, ବର୍ଷ ବର୍ଷ ମିନିମମ୍ 30-40 ଆମର ସାଙ୍ଗ ଆହୁରି ଆଡ଼୍ ହେଉଛନ୍ତି। ବହୁତ ଭଲ ହେଉଛି, କାହିଁକି ଦେଖନ୍ତୁ ଆମେ ସେ ଟାଇମ୍ରେ ଆମେ ଜାଣିନଥିଲୁ ସଂସାର କ'ଣ, ଓନ୍ଲି ଆମର ଲକ୍ଷ୍ୟ ଥିଲା ପାଠ ପଢ଼ିବା, ମସ୍ତି କରିବା। ବଟ୍ ଆମେ ବର୍ତ୍ତମାନ ଏ ଲେଭୁଲ୍ରେ ପହଞ୍ଚିଲା ପରେ ଏଇ ଯେଉଁ ପୁରୁଣା ଦେଖନ୍ତୁ ସ୍କୁଲ୍ ଏବଂ କଲେଜ ସାଙ୍ଗ ହେଉଛନ୍ତି ଆଜିକା ଦିନରେ ରିଅଲ୍ ଫ୍ରେଣ୍ଡ, ସେମାନେ ଦୁଃଖ ସୁଖର ସାଥି, ନୋ ମତଲବୀ। ତେଣୁ ଆମେ ଆଜି ଫିଲ୍ କରୁଛୁ ସେଇ ପୁରୁଣା ସ୍ମୃତି ମନେ ପକାଇକି ଆମେ ଏନ୍ଜୟ କରୁଛୁ ପୁରୁଣା ସାଙ୍ଗ। ସାର୍ କ'ଣ କହିବେ ଆପଣ, ଫିଲ୍ମ ଦୁନିଆରୁ ସମୟ ବାହାର କରି ଆଜି ଆସି ପହଞ୍ଚୁଛନ୍ତି, ସଞ୍ଜୟ ନାୟକ ଓଡ଼ିଶା ଫିଲ୍ମ ଇତିହାସର କିମ୍ବଦନ୍ତୀ, ସାର୍ କ'ଣ କହିବେ? ବର୍ତ୍ତମାନ କିଛି ଦିନ ହେଲା ଫିଲ୍ମର କାହିଁକି ଟିକେ କମ୍ ରହିଯାଇଛି, କାହିଁକି ପ୍ରଡ୍ୟୁସିଂରେ କିଛି ଫିଲ୍ମ ଆସୁନାହିଁ? ନାଇଁ ଦେଖନ୍ତୁ, ଏଇଟା ବର୍ତ୍ତମାନ ମସ୍ତି କରି ଆସୁ, ସେଇଟା ଅଲଗା ପାର୍ଟ। କାହିଁକିନା ଫିଲ୍ମ ଯେତେବେଳେ ଆମେ ବନାଉଥିଲୁ ସେତେବେଳେ 8-10 ବର୍ଷ ତଳେ ଫିଲ୍ମଟା ଗୋଟେ ପେସା ଥିଲା। ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ହୋଇଗଲାଣି, ସରକାରଙ୍କର କିଛି ଆମର ଚେଷ୍ଟା ନାହିଁ, ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ତେଣୁ କିଛି ମାରଣ ନୀତି ଅଛି ଯାହାଦ୍ୱାରା କି ପ୍ରଡ୍ୟୁସର୍ମାନେ ମରୁଛନ୍ତି। ଫିଲ୍ମ ସଂଖ୍ୟା ବଢ଼ୁଛି ବଟ୍ ପ୍ରଡ୍ୟୁସର୍ମାନେ କିଏ ବଞ୍ଚୁନାହାନ୍ତି, ତେଣୁ ଜେନୁଇନ୍ ପ୍ରଡ୍ୟୁସର୍ କିଏ ଫିଲ୍ମ ବନାଉନାହାନ୍ତି। ଯେଉଁ ବିଜନେସ୍ ଆପଣ ଦେଖିବେ, ଜେନୁଇନ୍ ପ୍ରଡ୍ୟୁସର୍ କି ଜେନୁଇନ୍ ବିଜନେସ୍ମ୍ୟାନ୍ ଯଦି ନ ରହିବେ ସେ ବିଜନେସ୍ ଡାଉନ୍ ହେବ। ସାର୍ କ'ଣ ଆଶା କରିବୁ 2020ରେ କିଛି ନୂତନ ଫିଲ୍ମ ଭେଟିଦେବାକୁ ଆପଣ ଯାଉଛନ୍ତି ଓଡ଼ିଶାବାସୀଙ୍କୁ? ନାଇଁ, ମୁଁ ବର୍ତ୍ତମାନ January 16 ମୋ ବାପାଙ୍କର ଜନ୍ମ ମହୋତ୍ସବ କରୁଛି ଆପଣଙ୍କର ଜୟଦେବ ଭବନରେ ଭୁବନେଶ୍ୱରରେ, ସେଇଠି ମୁଁ ଡିକ୍ଲେୟାର କରୁଛି ମୋର ନେକ୍ସଟ ଫିଲ୍ମ ଆଇ ଲଭ୍ ୟୁ 2, ସମ୍ବିତ ଆଉ ଝିଲିକ ନେଇ କରୁଛି, ସ୍ୱରୂପ ନାୟକ ମ୍ୟୁଜିକ୍, ମୁଁ ପ୍ରଡ୍ୟୁସ୍ ଆଣ୍ଡ ଡାଇରେକ୍ଟ କରୁଛି ପିକ୍ଚର। ସାର୍ ସବୁବେଳେ ଓଡ଼ିଶା ଫିଲ୍ମ ଜଗତ ଚାହେଁ ସଞ୍ଜୟ ନାୟକଙ୍କ ଫିଲ୍ମ। ସାର୍ ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେଉଁଟାକି ଆପଣ ଓଡ଼ିଶାରେ ହିଁ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ଅନେକ ସାକ୍ଷାତକାରରେ କହିଛନ୍ତି ସେଥିପାଇଁ ଫଣ୍ଡିଂର ପ୍ରଚୁର ମାତ୍ରା ଆବଶ୍ୟକତା ଅଛି। ସାର୍ ସେ ଡ୍ରିମ୍ ପ୍ରୋଜେକ୍ଟ କଥା କ'ଣ ସାର୍, କେତେ ବାଟ ଗଲା? ନାଇଁ ଶୁଣନ୍ତୁ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ମୋର ଇଚ୍ଛା ଥିଲା କରିବା ପାଇଁ। ଏପର୍ଯ୍ୟନ୍ତ ଆପଣ ନିଜ ସ୍ୱପ୍ନର ଫିଲ୍ମ କରିପାରିନାହାନ୍ତି? ନା, ଆକ୍ଚୁଆଲି ମୁଁ ଭାବୁଥିଲି ଗୋଟେ ନ୍ୟାସନାଲ୍ ଲେଭୁଲ୍ କରିବା ପାଇଁ, ତା ପାଇଁ ଅର୍ଥ ବହୁତ ଦରକାର, ତେଣୁ ମୁଁ ଘରୁ ପଇସା ଆଣି କେତେ ଇଏ କରିବି। ମୋ କଥା ମୁଁ ସରକାର ପରେ ଏତିକି ଇଏ କରୁଥିଲି, ଅନୁରୋଧ କରୁଥିଲି କି ଦେଖନ୍ତୁ ଆପଣ ବାଘ୍ୟ ସଂଗ୍ରହ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି ଟଙ୍କା, କୁମ୍ଭୀର ସଂଗଠନ ପାଇଁ କୋଟି ଟଙ୍କା ଖର୍ଚ୍ଚ, ହାତୀ ସଂଗଠନ ପାଇଁ କୋଟି ଖର୍ଚ୍ଚ କରୁଛନ୍ତି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଅଛି। ମୋ କହିବା କଥା ଆମର ଯେଉଁ ମହାପୁରୁଷ ଅଛନ୍ତି, ବାଜି ରାଉତ ଯେମିତି ଆମର ଅଛନ୍ତି, ଐତିହାସିକ ଫିଲ୍ମ ଗୋଟେ ଆପଣ କରିବା ପାଇଁ ବାସ୍ ହିଷ୍ଟୋରିକ କାହିଁ ଆମେ ନ କରିବା? ଦେଖନ୍ତୁ ଆମ ଓଡ଼ିଶାରେ ବହୁତ ଟେକ୍ନିସିଆନ୍ ଅଛନ୍ତି, ଭଲ ଟେକ୍ନିସିଆନ୍ ଅଛନ୍ତି, ବଟ୍ ପ୍ରୋତ୍ସାହନ ନାହିଁ ଆମ ସରକାରଙ୍କର ନାହିଁ, ଯେଉଁଟାକି ସାଉଥ ଆପଣଙ୍କର ବେଙ୍ଗଲରେ ବି ଅଛି ସବସିଡ଼ି ଅଛି, ଆମ ଓଡ଼ିଶା ସବସିଡ଼ି ନାହିଁ, କହି କହି ଥକିଗଲୁ। 20 ବର୍ଷ ହେଲା ଆମର ଗୋଟିଏ କଳିଙ୍ଗ ଷ୍ଟୁଡ଼ିଓ, ସେ ବି ବନ୍ଦ ହୋଇଗଲା, ତେଣୁ ଆମେ ବାହାରେ ଖର୍ଚ୍ଚାନ୍ତ ହେଉଛୁ, ତେଣୁ କ'ଣ କରିବା? ତେଣୁ କାହା କହିବା? ଯଦି ସରକାର ନ ଶୁଣିବେ କହିବା କାହାକୁ? ତେଣୁ ଜେନୁଇନ୍ ପ୍ରଡ୍ୟୁସର୍ମାନେ ଫିଲ୍ମ କରିବା ବନ୍ଦ କରିଦେଲେ ଇଣ୍ଡଷ୍ଟ୍ରି ତଳ ତଳ ଖସିଲା। ସାର୍ ଏବେ ଫେରିବା ଆପଣଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସାର୍ କ'ଣ ଅନୁଭବ କରୁଛନ୍ତି ଆସିକି? ବହୁତ ଖୁସି, ଦେଖନ୍ତୁ ସୁରେଶ ସାର୍ ଯେଉଁ ଆୟୋଜନ କରିଥିଲେ ଆପଣ ତାଙ୍କ, ଦେଖନ୍ତୁ ଆକ୍ଚୁଆଲି ଆମେ ଯେଉଁ ଗ୍ରୁପ୍ଟା କରୁଛୁ, ଯେହେତୁ ଦେଖନ୍ତୁ ଏଇଟା ହେଉଛି ଟିମ୍ ୱାର୍କ, ତେଣୁ ଫୁଡ଼୍ ଚାର୍ଜଟା ଦେଇଥିଲୁ ସୁରେଶକୁ, କାରଣ ସେ ଭଲ ଅର୍ଗାନାଇଜ୍ ଆର୍ଥ ବି କରିଥିଲା, ଗତ ବର୍ଷ କରିଥିଲା, ଏ ବର୍ଷ ବି ସେ ଭଲ କରିଛି। ଖାଇବା ବର୍ତ୍ତମାନ ମେନ୍ ହେଉଛି ଆମର ଏକତ୍ରିତ ହେବାଟା, କାରଣ ଆମେ ସବୁ କର୍ମମୟ ଜୀବନ ଭିତରେ ଆମେ କେହି ସାଙ୍ଗରେ ଏକାଠି ହୋଇପାରୁଥିଲୁ, ତେଣୁ ଏଇଟା ଗୋଟେ ବର୍ଷକୁ ଆମେ ଥରେ ଫିକ୍ସ କରୁଛୁ, 2 ମାସ ତଳେ ପ୍ଲାନିଂ ହୋଇଥିଲା, ତେଣୁ ଆଜି ସେଇଟା ସଫଳ ହେଲା। ମଧୁବନରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।